କାରଣ ଇଂରେଜ ମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ